खुशी ভাই ভাইরা সে কি করছে খুশি আর খুশিটা কম না খুশিটা ଆସନ୍ତା ପୌର ନିର୍ବାଚନରେ ତମେ ବ୍ରହ୍ମପୁରର ମେୟର ହବ ପରା ভাই ଏ କଥାଟା ମୁଁ ଆଗରୁ ଜାଣିଛି ଆଗରୁ ଜାଣିଥିଲ ସେଥିପାଇଁ ପରା ପାର୍ଟିର ଆୟୋଜନ କରୁଛି ମତେ କହିନଥିଲ ଦେଖିବ ପାର୍ଟି ହଁ ପାଟି ଦେଖି ପାର୍ଟି ଦେଖିବ ତ ନାଚିବ ତ ବୋଲୁ ବୋବା ଡାକିଆ ହଁ ଦେଖ ଡାକୁଛି ଏ ରଙ୍ଗାଲିଲା ଆରେ ପାର୍ଟି ଷ୍ଟାର୍ଟ କର ରେ ଶଳା ଡମ୍ବୁରୁଟା ବାଳ ଖାଇଗଲା ଆଉ ଦିଟା ଅଛନ୍ତି ରଶ୍ମିଟା ସୁନୁ ପାମ୍ପୁଡି ଖାଇବାକୁ ପଡିଲା ଆଉ ଭାଇ ଏମଏଲଏ ରରେ ବାଉଳା ହଉଛୁ କାହିଁକି ର ଟିକେ ଦେଖିଆ ଟିକେ ର ये संसार चाली चली गला डाउन डाउन भिगा भिगा मौसम भिगा भिगा को कहीं नहीं पछकू कहीं नहीं मुझराटी सारी दौड़ी कोटा सब खेला पूरा एमएलए हेबा पाई सुबह हुसैन ओ तो इन्हीं कक्का
ଦରଦାରଟା ବନ୍ଧିଛି ଶଳା ଏମଏଲଏ ହେବାର ଦୂର କଥା ୱାର୍ଡ ମେମ୍ବର କଥା ବି ମନରୁ ଭୁଲି ଯା ହାରାମ ଚରା ବାପସ ବେନ୍ଦୁ ମାରିଦେଲୁ ଆରେ ତିନି ଜଣ ଯୋଉ ମାରିଦେଲୁ ଜଣେ ଜନପ୍ରତିନିଧି ତାଙ୍କ ପିଲା ଓ ତାଙ୍କ ଭଉଣୀକି ମାରିବା କେସରେ ମୁଁ ତତେ ଆରେଷ୍ଟ କରୁଛି ନାଉ ୟୁ ଆର ଅଣ୍ଡର କିଏ ମାରିଲା ମାନେ କିଏ ମାରିଲା ତମ ପାଖରେ କିଛି ପ୍ରମାଣ ଅଛି ମୁଁ ନିଜେ ପ୍ରମାଣ ବଜରଙ୍ଗୀ ତୁ କୋଉଠି ଥିଲୁ ରେ ତୁ ତାହେଲେ ଏସବୁ କରୁଥିଲୁ ନା କୋଉଟା କରୁଥିଲୁ ତୁ ଏଇ ସବୁ କରିବା ସମୟରେ ମୁଁ ମୋବାଇଲରେ ରେକର୍ଡ କରିଦେଇଛି ଶିବ ଜୟ ହୋ। ସାର୍ ସାର୍ ଦେଖନ୍ତୁ ମୋ ଭେରି ଗୁଡ୍ ଏବେ ଆଉ କଣ ତତେ କିଛି କହିବାର ଅଛି ବେନ୍ଦୁ ଚାଲ ଏବେ କହିବାର ଅଛି ନବ ତ ଯିବି ଆଉ ଏଥର ଥାନାରେ ଖେଳିଥା ଏ ଭାଇ ମତେ ଆରେଷ୍ଟ କରୁନାରେ ମୋର ମାନ ସମ୍ମାନ ଚାଲିଯିବ ଏ ରାସ୍ତା ମଝିରେ ମୁଁ ବାଟ ଚାଲି ପାରିବିନି ରେ ଭାଇ ଛାଡ଼ିଦେ ଛାଡ଼ିଦେ ଛାଡ଼ିବାର କଷ୍ଟ ହଉନି ଗୋଡ଼ ଧରିଲେ ଛାଡ଼ିଦବ ଜେଲରେ ଗୋଡ଼ ଧରିଲି ଗୋଡ଼ ଏ ଭାଇ ପଳେଇଲା ତାକୁ ଯିବାକୁ ଦେ ଏ ସୁବେନ୍ଦୁ ଆରେ ତୁ ଦୌଡ଼ି ଦୌଡ଼ି ଯୋଉଠି ମୁଁ ଠିଆ ହେଇବି ସେଇଠି ଗୋଟେ କାମ କର କଣ୍ଟ୍ରୋଲ ରୁମ୍ ଫୋନ୍ କର କାରଣ ତାକୁ ଇମିଡ଼ିଏଟଲି ମୋତେ ଏନକାଉଣ୍ଟର କରିବାର ଅଛି